ଛାତିରେ ମୁଣ୍ଡଟି ରଖିଦେଲା ଆଜ୍ଞା ମରିଗଲା ଆଜ୍ଞା। ଚଳିତ ବର୍ଷ ଜୁନ୍ ମାସ 5 ତାରିଖରେ ଗୋଟିଏ ଦିନରେ ସ୍ୱାମୀ ଓ ସ୍ତ୍ରୀଙ୍କ ମୃତ୍ୟୁ ହୋଇଗଲା। ଖରାରେ ବାହାରକୁ ଯାଇଥିଲେ କୁନି। ପ୍ରବଳ ଖରା ଯୋଗୁଁ ସେ ଅସୁସ୍ଥ ଅନୁଭବ କରିଥିଲେ ଓ ଘରକୁ ଫେରି ଆସିଥିଲେ। ଘରେ ପହଞ୍ଚିବା ପରେ ଅଚାନକ ଅଣନିଶ୍ୱାସୀ ହେବା ସହ କୁନି ଷଡ଼ଙ୍ଗୀଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ସ୍ତ୍ରୀଙ୍କ ମୃତ୍ୟୁରେ ହତବାକ ହୋଇଥିଲେ ସ୍ୱାମୀ। ସ୍ତ୍ରୀଙ୍କ ମୃତ୍ୟୁର କିଛି ସମୟ ବ୍ୟବଧାନରେ ସ୍ୱାମୀ ବି ଆଖି ବୁଜି ଦେଇଥିଲେ। ବୁଢ଼ା ଜେଜେବାପା ଜମ୍ବେଶ୍ୱର ଷଡ଼ଙ୍ଗୀ, ଦିବ୍ୟାଙ୍ଗ ପୁଅ ପରମାନନ୍ଦ ଓ ନାତି ଶଙ୍କରଙ୍କୁ ନେଇ ସରକାରୀ ସହାୟତାକୁ ଏକମାତ୍ର ଭରସା। ଏଇ ଛୋଟ ପିଲା ଟିକେ ମତେ ଛାଡ଼ି ଦେଇକି ଗଲା ଆଜ୍ଞା, 7 ବର୍ଷ ମତେ ବ୍ୟାଙ୍କ ପାସବୁକ୍ ହେଇପାରୁନି ବୋଲିକିରି ସରକାରଙ୍କ ସାହାଯ୍ୟ କୁଆଡ଼ୁ ପାଇଲେ ମିଳିପାରୁନି। ଆଜ୍ଞାଙ୍କର ତାଙ୍କର ପୁଅ ବୋହୁ ଜୁନ୍ ମାସରେ ଖରାପ ହେଇଗଲେ। ତାଙ୍କର ଜାଗା ଠିକ ନ ହୋଇଥିବା ଲାଗି ତାକୁ ଇନ୍ଦିରାବାସ ମାନେ ଆବାସ ଯୋଜନା ଦେଇନଥିଲୁ। ବାଲିଗୁଡ଼ା ଉପଖଣ୍ଡ ଅଧୀନ ଲଣ୍ଡା ଗାଁ, ବାଲିଗୁଡ଼ା ସଦର ମହକୁମାରୁ 50 କିଲୋମିଟର ଦୂର କନ୍ଧମାଳ ଓ ବୌଦ୍ଧ ଜିଲ୍ଲା ସୀମାନ୍ତବର୍ତ୍ତୀ ପଞ୍ଚାୟତ ଗାଁରେ 1960 ପରଠାରୁ ଏ ବୃଦ୍ଧା ଜମ୍ବେଶ୍ୱର ଷଡ଼ଙ୍ଗୀଙ୍କ ପରିବାର ବସବାସ କରନ୍ତି। ବର୍ତ୍ତମାନ ପରିବାର କହିଲେ ନିଜେ ଜମ୍ବେଶ୍ୱର, ବଡ଼ ପୁଅ ପରମାନନ୍ଦ ଷଡ଼ଙ୍ଗୀ ଓ ନାତି 6 ବର୍ଷର। କିନ୍ତୁ ଆଜି ପର୍ଯ୍ୟନ୍ତ ନିଜର ଘର ଦ୍ୱାର ବୋଲି କିଛି ନାହିଁ। ବାଲିଗୁଡ଼ା ବିଡିଓ ଶଶାଙ୍କ ଶେଖର ପାତ୍ରଙ୍କୁ ବାରମ୍ବାର ପ୍ରଧାନମନ୍ତ୍ରୀ ଆବାସ ଗୃହ ପାଇଁ ଆବେଦନ କରିଛନ୍ତି ଏହି ଅସହାୟ ବୃଦ୍ଧ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରୀ ସହାୟତା ତାଙ୍କ ପାଇଁ ସାତ ସପନ। ବର୍ଷାରେ ଘରଟି ନଷ୍ଟ ହୋଇଗଲାଣି। 2 ଖଣ୍ଡ ଟିଣ ଓ ଜରି ପାଲ ତଳେ କେତେଦିନ ବା ରହିବେ? ଏହି ଘର ଯେଉଁ ତାଙ୍କର ଷଷ୍ଠ ଅଂଶୁଘାତ ହୋଇଗଲା ପ୍ରବଳ ଖରା ସତ୍ତ୍ୱେ, ଏହି ଘରେ ସେ ବୃଦ୍ଧ ଜଣକ ଏବଂ ଶିଶୁ ଜଣକ ଜୀବନଯାପନ କରୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁଟା ଥିଲା 2019 ଜମ୍ବେଶ୍ୱର ଷଡ଼ଙ୍ଗୀ ଲଣ୍ଡା ପଞ୍ଚାୟତର ବାସିନ୍ଦା, ସେ ଜଣେ ଜମିହୀନ ବ୍ୟକ୍ତି, ତାଙ୍କ ନାଁରେ ଗୋଟେ ଘର ସାଙ୍କ୍ସନ୍ ହୋଇଥିଲା କିନ୍ତୁ ସେ ଜାଗାର ଅଭାବରୁ ଘର ପାଇଲେ ନାହିଁ। ଲକଡାଉନ୍ ଯେତେବେଳେ କରୋନା ଆରମ୍ଭ ହେଲା ସେତେବେଳେ ମୋର ଆଖି ଦିଶିଲାନି, ଅନ୍ଧ ହୋଇଗଲା ପରେ ଖବର ଆଜ୍ଞା ଯେତେବେଳେ ଥିଲେ ବିଡ଼ିଏ ସେତେବେଳେ ଟାଇମ୍ରେ ମୁଁ ଅନ୍ଧ ହେଲି। ତାପରେ ସାର୍ଟିଫିକେଟ୍ ସିନା ମିଳିଲା, ମୁଁ ଭତ୍ତା ପାଇପାରିଲି। ଏ ସମସ୍ୟା ନେଇ ଆମେ ଭେଟିଥିଲୁ ବାଲିଗୁଡ଼ା ବିଡ଼ିଓଙ୍କୁ। ଦୀର୍ଘ 1 ଘଣ୍ଟାର ଆଲୋଚନା ପରେ ଅସହାୟ ବୁଢ଼ା ବାପା ଓ ନାତିକୁ ସରକାରୀ ସହାୟତା ଅତି ଶୀଘ୍ର ଯୋଗାଇ ଦେବା ପାଇଁ କ୍ୟାମେରା ସମ୍ମୁଖରେ ସେ ସୂଚନା ଦେଇଥିଲେ। କୁତ ଘର ଯୋଗାଇ ଦିଆଯାଇଛି କିନ୍ତୁ ଯେହେତୁ ସିଏ ତାକୁ 16 ବାର ପଟା ପାଇଛି କିନ୍ତୁ ସେଇ ଜାଗାରେ ସେ ଘର କରିବାକୁ ଅନିଚ୍ଛୁକ। ଯେଉଁଠି ସେ ସରକାରୀ ଜାଗା ଜବରଦଖଲରେ ଅଛି ସେଇ ଜାଗାଟା ହେଉଛି ଗୋଟେ ଅବଜେକ୍ସନାଲ ଲ୍ୟାଣ୍ଡ, ତେଣୁ ଆମେ ତାକୁ ଜାଗା ଚିହ୍ନଟ କରାହେଇନି। ସରପଞ୍ଚ ଆସି ଆଜି ପର୍ସୁ କରିଥିଲେ, ମୁଁ ତାଙ୍କୁ କହିଲି ଯଦି ପଞ୍ଚାୟତ ତରଫରୁ ସିଏ ଯଦି ଆମକୁ ଦିଆଯାଏ ତାହେଲେ ଲୋକାଲିଟି ମୁଁ ଦେଖିକି ତହସିଲରୁ ରିପୋର୍ଟ ମାଗିକି ମୁଁ ତାକୁ ଏଲାଉ କରିବି ସେଇ ଜାଗାରେ ଘର କରିବା ପାଇଁ। ବାଲିଗୁଡ଼ାରୁ ରମାନନ୍ଦ ଖଡ଼େଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।